ମହଣ ମହଣ ପବିତ୍ର ସୁନାବେଶ ଅବସରରେ ଅର୍ଗସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ ଠାକୁରଙ୍କ ସୁନାବେଶ ଦେଖିବା ସହ ଆପଣଙ୍କ ନିକଟରେ ଉପହାର ଜିତିବାର ସୁଯୋଗ ଆଣିଦେଇଛି ଅର୍ଗସ। ଅର୍ଗସ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କୁ ପଚରା ଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ଦେଇ ସୁନା ମୋହର ଜିତନ୍ତୁ। ତେବେ ପୂର୍ବରୁ ଯେମିତି ଆସି ମୁଁ ପ୍ରଶ୍ନ ପଚାରିଥିଲି, ଦୁଇଟି ପ୍ରଶ୍ନ ଆମର ସରିଲାଣି, ଆମେ ତୃତୀୟ ପ୍ରଶ୍ନକୁ ଯିବା। କିନ୍ତୁ ତା ପୂର୍ବରୁ ଦ୍ୱିତୀୟ ପ୍ରଶ୍ନ ଯାହା ରହିଥିଲା ମୁଁ ଆପଣଙ୍କ ନିକଟରେ ପୁଣି ଥରେ କହି ରଖୁଛି। ଦ୍ୱିତୀୟ ପ୍ରଶ୍ନ ରହିଥିଲା, ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ସୁନା ବେଶର ଅନ୍ୟ ନାଁ କ'ଣ ଦ୍ୱିତୀୟ ପ୍ରଶ୍ନ ରହିଥିଲା। ଏବଂ ଚାରୋଟି ଅପସନ୍ ରହିଥିଲା, ସୁନା ବେଶର ଅନ୍ୟ ନାଁ କ'ଣ, ଏହାର ଚାରିଟି ଅପସନ୍ ଥିଲା, ବଡ଼ ତଡ଼ାଉ ବେଶ ଅପସନ୍ ଏ, ଅପସନ୍ ବି ଥିଲା ବଡ଼ ଶାନ୍ତ ବେଶ, ଅପସନ୍ ସି ଥିଲା ବଡ଼ ଆଡ଼ ବେଶ, ଏବଂ ଅପସନ୍ ଡି ରହିଥିଲା ବଡ଼ ବାଡ଼ ବେଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି, ସଠିକ୍ ଉତ୍ତର ଆମେ କହି ରଖୁଛୁ, ଏବଂ ସଠିକ୍ ଉତ୍ତରଟି ହେଉଛି ଏହାର ବଡ଼ ତଡ଼ାଉ ବେଶ, ଅପସନ୍ ଏ ଯାହା ରହିଥିଲା। ଏବଂ ୟାର ବିଜେତା ହେଉଛନ୍ତି ଦେବାଶିଷ ମିଶ୍ର, କେଉଁଝର। ଆପଣ ସିଧାସଳଖ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛନ୍ତି ଦ୍ୱିତୀୟ ପ୍ରଶ୍ନର ବିଜେତା, ଦେବାଶିଷ ମିଶ୍ର କେଉଁଝରରୁ, ଯିଏ ରହୁଛନ୍ତି ଦ୍ୱିତୀୟ ପ୍ରଶ୍ନର ବିଜେତା, ଭାଗ୍ୟଶାଳୀ ବିଜେତା, ଯିଏକି ସୁନାମୋହର ଜିତିଛନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇ ସଠିକ୍ ଉତ୍ତର ସେ ଦେଇଛନ୍ତି ଏବଂ ସୁନାମୋହର ଜିତିବାର ସୁଯୋଗ ପାଇଛନ୍ତି ଦେବାଶିଷ ମିଶ୍ର, କେଉଁଝର।